हेलो एवरीवन वेलकम टू ओडिया ट्यूटोरियल समस्त थैंक यू माने एत समय पर्यटन अपेक्षा करेटवर्क गला पिला माने डिस्क्रिप्शन ने समस्त सोशल मीडिया रो लिंक रही समस्त जॉइन करि परिबे आज आम गंगाधर मेहरों को काव्य कविता जो सब रही मल्टीपल चॉइस क्वेश्चन आलोचना वेरी गुड समस्त उत्तर भी कहला ପ୍ରଥମ ପ୍ରଶ୍ନଟି ରହିଛି ଗଙ୍ଗାଧର ମେହେରଙ୍କର ପ୍ରଥମ ରଚନା କେଉଁଠି ଅପସନ୍ ହେଉଛି ଇନ୍ଦୁମତୀ ରସରତ୍ନାକର କିଚକ ବଧ ପଦ୍ମିନ ସଠିକ ଉତ୍ତର ହେଉଛି ରସରତ୍ନାକର ରସରତ୍ନାକର ହେଉଛି ଗଙ୍ଗାଧର ମେହେରଙ୍କର ପ୍ରଥମ ରଚନା ଇନ୍ଦୁମତୀର ରଚନା ସମୟ ହଉଛି ଅଠରଶହ ତେୟାନବେ ରସରତ୍ନାକର ହେଉଛି ଅଠରଶହ ପଞ୍ଚାଅଶୀ ଉଣେଇଶହ ଏଗାର ପଦ୍ମିନୀ ଯାହାକି ଅସମ୍ପୂର୍ଣ୍ଣ ରଚନା ପିଲାମାନେ ପରବର୍ତ୍ତୀ ପ୍ରଶ୍ନଟି ରହିଛି ଇନ୍ଦୁମତୀ କାବ୍ୟ କେଉଁ କାବ୍ୟ ପ୍ରଭାବରେ ରଚିତ ଅପସନ ହଉଛି ରଘୁବଂଶ ଶିଶୁପାଳବଧ ମେଘ ଦୂତ ବୈଦେଶ ବିଳାସ ଇନ୍ଦୁମତୀ କାବ୍ୟ ପ୍ରଭାବରେ ରଚିତ ବୋଲି କୁହନ୍ତୁ ଇନ୍ଦୁମତୀ କାବ୍ୟଟି କାଳିଦାସଙ୍କର ରଘୁବଂଶ କାବ୍ୟ ପ୍ରଭାବରେ ରଚିତ ଏ ହେଉଛି ଏହାର ସଠିକ ଉତ୍ତର ଭେରି ଗୁଡ ସମସ୍ତଙ୍କର ଉତ୍ତର ପିଲାମାନେ ସଠିକ ରହିଛି ପରବର୍ତ୍ତୀ ପ୍ରଶ୍ନ ବିଶ୍ୱ ଦେଖ ମଧୁମୟରେ ଜୀବନ ବିଶ୍ୱ ଦେଖ ମଧୁମୟ ଏହା କେଉଁ କବିତାରୁ ଆନିତ ଅପସନ ହେଉଛି ଉଦ୍ବୋଧନ ମାତୃଭୂମି ପ୍ରଶ୍ନଟି ରହିଛି ବିଶ୍ୱ ଦେଖ ମଧୁମୟରେ ଜୀବନ ବିଶ୍ୱ ଦେଖ ମଧୁମୟ ଏହା କେଉଁ କବିତାରୁ ଆନିତ ମଧୁମେହ କବିତାରୁ ଆନିତ ସି ହଉଛି ଏହାର ସଠିକ ଉତ୍ତର ମଧୁମୟ କବିତା ଅର୍ଘ୍ୟ ଥାଳି କବିତା ସଂକଳନରେ କେତେ ଗୋଟିଏ କବିତା ସ୍ଥାନ ପାଇଛି ଅପସନ ହେଉଛି ତିରିଶ ପଇଁତିରିଶ ଅଡତିରିଶ ଅଣଚାଳିଶ ଅର୍ଘ୍ୟ ଥାଳି କବିତା ସଂକଳନ ଟିରେ କେତେ ଗୋଟିଏ କବିତା ରହିଛି କୁହନ୍ତୁ ଅଣଚାଳିଶଟି କବିତା ରହିଛି ଡି ହେଉଛି ଏହାର ସଠିକ ଉତ୍ତର ସ୍ୱଭାବ କବିଙ୍କ ସର୍ବପ୍ରଥମିକ କାବ୍ୟର ନାମ କଣ ଅପସନ୍ ହେଉଛି ପ୍ରଣୟ ବଲ୍ଲରୀ ତପସ୍ୱଭାବ କବିଙ୍କ ସର୍ବପ୍ରଥମ ଆଧୁନିକ କାବ୍ୟର ନାମ କଣ ଇନ୍ଦୁମତୀ ହେଉଛି ଏହାର ସଠିକ ଉତ୍ତର ପିଲାମାନେ ସମସ୍ତଙ୍କର ଉତ୍ତର ପିଲାମାନେ ସଠିକ ରହିଛି ଭେରି ଗୁଡ ପରବର୍ତ୍ତୀ ପ୍ରଶ୍ନ ଅର୍ଘ୍ୟ ଥାଳି କବିତା ସଂକଳନ ଅର୍ଘ୍ୟ ଥାଳି କବିତା ସଂକଳନଟିର ପ୍ରକାଶ କାଳ କେବେ ଚାରି ଗୋଟିଏ ଅପସନ ମଧ୍ୟରୁ କେଉଁଠି ସଠିକ ହେବ ଉଣେଇଶହ ଗଙ୍ଗାଧରଙ୍କ ରସରତ୍ନାକର ଇନ୍ଦୁମତୀ ଗଙ୍ଗାଧରଙ୍କ କେଉଁ କାବ୍ୟରେ ଆଦ୍ୟ ଓ ପ୍ରାନ୍ତ ସମାନ ଅକ୍ଷର ନିୟମ ଅନୁଷ୍ଠିତ ହୋଇଛି ରସରତ୍ନାକର କାବ୍ୟରେ ସି ହେଉଛି ଏହାର ସଠିକ ଉତ୍ତର ରସରତ୍ନାକର କିଚକବୋଧ କାବ୍ୟ କେବେ ପ୍ରକାଶିତ ହୋଇଥିଲା ଅପସନ୍ ହେଉଛି ଉଣେଇଶ ଉଣେଇଶହ ତିନି ଉଣେଇଶହ ପାଞ୍ଚ ଉଣେଇଶହ ପନ୍ଦର ଚକବଧ କାବ୍ୟ କେବେ ପ୍ରକାଶିତ ହୋଇଥିଲା ଉଣେଇଶହ ତିନି ରେ ପ୍ରକାଶ ପାଇଥିଲା ବି ହଉଛି ଏହାର ସଠିକ ଉତ୍ତର ସତୀଙ୍କି ତମସ ଅଙ୍କରେ ଘେନି ସ୍ନେହ ଆଲଙ୍ଗିଲା ତରଙ୍ଗ କରେ ଏହା କେଉଁ କାବ୍ୟରୁ ଆନିତ ଅପସନ୍ ହେଉଛି କିଚକ ବୋଧ ଇନ୍ଦୁମତୀ ପଦ୍ମିନୀ ତପିନୀ ପ୍ରଶ୍ନଟି ରହିଛି ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହ ଆଲଙ୍ଗିଲା ତରଙ୍ଗ କରେ ଏହା କେଉଁ କାବ୍ୟରୁ ଆନିତ ଏହା ତପସ୍ୱିନୀ କାବ୍ୟରୁ ଆନିତ ଡି ହେଉଛି ଏହାର ସଠିକ ଉତ୍ତର ତପସ୍ୱିନୀ କାବ୍ୟ ଅଭିଜ୍ଞାନ ଶାକୁନ୍ତଳମ୍ ଅନୁସରଣରେ ଗଙ୍ଗାଧର ମେହେର କେଉଁ କାବ୍ୟଟି ରଚନା କରିଛନ୍ତି ଅପସନ ରହିଛି ପ୍ରଣୟ ବଲ୍ଲରୀ ଅଯୋଧ୍ୟା ଦୃଶ୍ୟ ପଦ୍ମିନୀ ଇନ୍ଦୁମତୀ ଅଭିଜ୍ଞାନ ଶାକୁନ୍ତଳମ୍ ଅନୁସରଣରେ ଗଙ୍ଗାଧର ମେହେର କେଉଁ କାବ୍ୟଟି ରଚନା କରିଛନ୍ତି ଏହାର ସଠିକ ଉତ୍ତର ହେଉଛି ପ୍ରଣୟ ବଲ୍ଲରୀ ଏ ହେଉଛି ଏହାର ସଠିକ୍ ଉତ୍ତର ପ୍ରଣୟ ବଲ୍ଲରୀ କାବ୍ୟ ମାତୃଭୂମି ମାତୃଭାଷାରେ ମମତା ଜାଫ୍ରୁଦ ଜନମୀ ନାହିଁ ତାଙ୍କୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ ଏହା କେଉଁ କବିତାରୁ ଆନିତ ଅପସନ୍ ରହିଛି ବିଦ୍ୟାରତ୍ନଙ୍କ ହିତେଇଶ୍ରେଣୀ ନବବର୍ଷ ଉଦ୍ବୋଧନ ମାତୃଭୂମି ମସିହା ଗୁଡିକ ପିଲାମାନେ କିଛି ପିଲା କହୁଛନ୍ତି ଗୋଟେ ବର୍ଷ ଯୋଉ ଏପଟ ସେପଟ ରହିଛି ବୋଲିକି ଆପଣ ମାନେ ଗଙ୍ଗାଧର ମେହେରଙ୍କର ଯୋଉ ଗ୍ରନ୍ଥାଳି ରହିଛି ସେଇଠିକୁ ଦେଖନ୍ତୁ କାହିଁକି ନା ଅନ୍ୟ ସମସ୍ତ ବହିରେ ମସିହା ଗୁଡିକ କଣ ଥାଏ ନା ବେଳେ ବେଳେ ସବୁ ଏପଟ ସେପଟ ହେଇକି ଥାଏ ତ ଆଖରିକ ବହିଟି ଦେଖନ୍ତୁ ତା ଦେହରେ ମସିହାଟି ସଠିକ ରହିଛି ଠିକ ଅଛି ଯୋଉ କବିତାଂଶଟି ଦିଆଯାଇଛି ଏହା ହଉଛି କେଉଁ କବିତାର ମାତୃଭୂମି କବିତାର ଡି ହଉଛି ଏହାର ସଠିକ ଉତ୍ତର ଅନୁକମ୍ପା ଗଙ୍ଗାଧର ମେହେରଙ୍କ କେଉଁ କାବ୍ୟର ଏକ ଚରିତ୍ର ଅପସନ୍ ହେଉଛି କିଚକ ବଧ ଇନ୍ଦୁମତୀ ତପସ୍ୱିନୀ ପଦ୍ମିନୀ ଅନୁକମ୍ପା ଗଙ୍ଗାଧର ମେହେରଙ୍କର କେଉଁ କାବ୍ୟର ଏକ ଚରିତ୍ର ଅନୁକମ୍ପା ହେଉଛି ତପସ୍ୱିନୀ କାବ୍ୟର ଏକ ଚରିତ୍ର ସି ହେଉଛି ଏହାର ସଠିକ ଉତ୍ତର ଗଙ୍ଗାଧର ମେହେରଙ୍କର କେଉଁ କାବ୍ୟରେ ଉଷା ଅନିରୁଣୟ ବର୍ଣ୍ଣିତ ଅପସନ ହେଉଛି ଅହଲ୍ୟା ସ୍ତବ ରସରତ୍ନାକର କିଚକ ବଧ ଉତ୍କଳ ଲକ୍ଷ୍ମୀ ଗଙ୍ଗାଧର ମେହେରଙ୍କର କେଉଁ କାବ୍ୟରେ ଉଷା ଅନିରୁଦ୍ଧଙ୍କ ପ୍ରଣୟ ବର୍ଣ୍ଣିତ ରସରତ୍ନାଙ୍କର କାବ୍ୟଟିରେ ବି ହେଉଛି ଏହାର ସଠିକ ଉତ୍ତର ଗଙ୍ଗାଧରଙ୍କ କେଉଁ କାବ୍ୟକୁ ମୈଥି ଶରଣ ଗୁପ୍ତଙ୍କ ସାକେତ କାବ୍ୟ ସହିତ ତୁଳନା କରାଯାଏ ଅପସନ ହେଉଛି ପଦ୍ମିନୀ ରସରତ୍ନାଙ୍କର ଅଯୋଧ୍ୟା ଦୃଶ୍ୟ ତପସ୍ୱିନୀ ଗଙ୍ଗାଧରଙ୍କର କେଉଁ କାବ୍ୟକୁ ମୈଥି ଶରଣ ଗୁପ୍ତଙ୍କ ସାକେତ କାବ୍ୟ ସହିତ

ଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇବି ବ୍ୟସ୍ତ ହୁଅନ୍ତୁ ନାହିଁ ଟେଲିଗ୍ରାମରେ କହିବି ମୁଁ ଗଙ୍ଗାଧରଙ୍କ କେଉଁ କାବ୍ୟକୁ ମୈଥି ଶରଣ ଗୁପ୍ତଙ୍କ ସାକେତ କାବ୍ୟ ସହିତ ତୁଳନା କରାଯାଇଛି ଏହାର ସଠିକ ଉତ୍ତର ହେଉଛି ତପସ୍ୱିନୀ କାବ୍ୟ ଡି ହେଉଛି ଏହାର ସଠିକ ଉତ୍ତର ତପସ୍ୱିନୀ କାବ୍ୟ କିଚକ ବଧ କାବ୍ୟଟି କେଉଁ ମହାକାବ୍ୟର କାହାଣୀ ଆଧାରରେ ରଚିତ ଅପସନ ରହିଛି ମହାଭାରତ ରାମାୟଣ ରଘୁବଂଶ ଭାଗବତ ଚକବଧ କାବ୍ୟଟି କେଉଁ ମହାକାବ୍ୟର କାହାଣୀ ଆଧାରରେ ରଚିତ ମହାଭାରତର କାହାଣୀ ଆଧାରରେ ରଚିତ ଏଇ ହେଉଛି ଏହାର ସଠିକ ଉତ୍ତର କେଉଁ କାବ୍ୟଟି କବିଙ୍କର ଏକ ଅପୂର୍ଣ୍ଣ କାବ୍ୟ ଅପସନ ହେଉଛି ରସରତ୍ନାକର ପଦ୍ମିନୀ କିଚକ ବଧ ଅହଲ୍ୟା ସ୍ତବ କେଉଁ କାବ୍ୟଟି କବିଙ୍କର ହେଉଛି ଏକ ଅପୂର୍ଣ୍ଣ କାବ୍ୟ ବା ଅସମ୍ପୂର୍ଣ୍ଣ କାବ୍ୟ ପଦ୍ମିନୀ କାବ୍ୟ ପଦ୍ମିନୀ କାବ୍ୟ ଯାହାକି ପାଞ୍ଚଟି ସ୍ୱର୍ଗ ବିଶିଷ୍ଟ ଏହା ଏକ ଅପୂର୍ଣ୍ଣ କାବ୍ୟ ପଦ୍ମିନୀ ହେଉଛି ପାଞ୍ଚଟି ସ୍ୱର୍ଗ ବିଶିଷ୍ଟ ପିଲାମାନେ କାବ୍ୟ ରାଧାନାଥଙ୍କ ପ୍ରସ୍ତାବ କ୍ରମେ ଗଙ୍ଗାଧର କେଉଁ କାବ୍ୟର ଛନ୍ଦ ପରିବର୍ତ୍ତନ କରିଥିଲେ ଅପସନ ହେଉଛି ଇନ୍ଦୁମତୀ କିଚକବଧ ଅହଲ୍ୟା ସ୍ତବ ପଦ୍ମିନୀ ରାଧାନାଥ ରାୟଙ୍କର ପ୍ରସ୍ତାବ କ୍ରମେ ଗଙ୍ଗାଧର ମେହେର କେଉଁ କାବ୍ୟଟିର ଛନ୍ଦରେ ପରିବର୍ତ୍ତନ କରିଥିଲେ ଏହା ହଉଛି କେଉଁ କାବ୍ୟ ଅହଲ୍ୟା ସ୍ତବ କାବ୍ୟ ସି ହଉଛି ଏହାର ସଠିକ ଉତ୍ତର ଅହଲ୍ୟା ସ୍ତବ କାବ୍ୟ ପ୍ରଥମେ ଏହା ଶାର୍ଦ୍ଦଳ ବିକ୍ରିଡିତ ଛନ୍ଦରେ ରଚିତ ହୋଇଥିଲା କିନ୍ତୁ ରାଧାନାଥ ଯେତେବେଳେ ସେଇ ପ୍ରସ୍ତାବ ଦେଲେ ଯେ ଗଙ୍ଗାଧର ମେହେର କଣ କଲେ ନା ତାକୁ ବଙ୍ଗଳାଶ୍ରୀ ରାଗରେ ତାକୁ ପରିବର୍ତ୍ତନ କରିଥିଲେ ପରବର୍ତ୍ତୀ ପ୍ରଶ୍ନଟି ରହିଛି କିଚକ ବୋଧ କାବ୍ୟର କଥାବସ୍ତୁ ସାରଳା ମହାଭାରତର କେଉଁ ପର୍ବକୁ ଭିତ୍ତି କରି ରଚିତ ହୋଇଛି ଅପସନ ହେଉଛି ବନ ପର୍ବ ସ୍ୱର୍ଗାରୋହଣ ପର୍ବ ଆଦି ପର୍ବ ବିରାଟ ପର୍ବ କଥାବସ୍ତୁ ସାରଳା ମହାଭାରତର କେଉଁ ପର୍ବକୁ ଭିତ୍ତି କରି ରଚିତ ହୋଇଛି ଚାରି ଗୋଟିଏ ଦିଆଯାଇଛି କେଉଁଠି ସଠିକ ପର୍ବ ଡି ହଉଛି ଏହାର ସଠିକ ଉତ୍ତର ଭେରି ଗୁଡ ବିରାଟ ପର୍ବ ପ୍ରଣୟ ବଲ୍ଲରେ କାବ୍ୟଟି କେତେ ସର୍ଗ ବିଶିଷ୍ଟ ଅପସନ ହଉଛି ପଞ୍ଚମ ସପ୍ତମ ଅଷ୍ଟମ ଦ୍ଵାଦଶ ପ୍ରଣୟ ବଲ୍ଲରୀ କେତେ ସର୍ଗବିଶିଷ୍ଟ କାବ୍ୟ ପ୍ରଣୟ ବଲ୍ଲରୀ ହଉଛି ସାତଟି ସର୍ଗବିଶିଷ୍ଟ କାବ୍ୟ ସପ୍ତମ ବି ହଉଛି ଏହାର ସଠିକ ଉତ୍ତର ସାତଟି ସର୍ଗବିଶିଷ୍ଟ କାବ୍ୟ ଏହା ବଙ୍ଗଳାଶ୍ରୀ ରାଗରେ ରଚିତ ପିଲାମାନେ ବଙ୍ଗଳାଶ୍ରୀ ରାଗରେ ରଚିତ କାବ୍ୟଟି ହଉଛି କଣ ପ୍ରଣୟ ବଲ୍ଲରୀ ସ୍ୱଭାବ କବିଙ୍କ କେଉଁ କାବ୍ୟ ପୂର୍ବାର୍ଦ୍ଧ ଓ ଉତ୍ତରାର୍ଦ୍ଧ ନାମରେ ଦୁଇ ଭାଗରେ ବିଭକ୍ତ ଅପସନ୍ ହେଉଛି କିଚକ ବଧ ଅହଲ୍ୟା ସ୍ତବ ଇନ୍ଦୁମତୀ ପଦ୍ମିନୀ ସ୍ୱଭାବ କବିଙ୍କର କେଉଁ କାବ୍ୟଟି ପୂର୍ବାର୍ଦ୍ଧ ଓ ଉତ୍ତରାର୍ଦ୍ଧ ନାମରେ ଦୁଇ ଭାଗରେ ବିଭକ୍ତ ଏହା ହଉଛି ଇନ୍ଦୁମତୀ କାବ୍ୟ ସି ହଉଛି ଏହାର ସଠିକ ଉତ୍ତର ଇନ୍ଦୁମତୀ କାବ୍ୟ ଉଚ୍ଚ ହେବା ପାଇଁ କର ଯେବେ ଆଶା ଉଚ୍ଚ କର ଆଗେ ନିଜ ମାତୃଭାଷା ଏହା କେଉଁ କବିତାରୁ ଆନିତ ଅପସନ ରହିଛି ପ୍ରାର୍ଥନା ଭାରତୀ ଭାବନା ମହିମା ଉଦ୍ବୋଧନ ଉଚ୍ଚ ହେବା ପାଇଁ କର ଯେବେ ଆଶା ଉଚ୍ଚ କର ଆଗେ ନିଜ ମାତୃଭାଷା ଏହା ଉଦ୍ବୋଧନ କବିତାରୁ ଆନିତ ଡି ସମସ୍ତଙ୍କର ଉତ୍ତର ସଠିକ ରହିଛି ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଉତ୍କଳ ଲକ୍ଷ୍ମୀ ଅସମ୍ପୂର୍ଣ୍ଣ ରୂପେ କେବେ ପ୍ରକାଶ ପାଇଥିଲା ଅପସନ ରହିଛି ଅଠରଶହ ଚଉରାନବେ ଉଣେଇଶହ ବାର ଉଣେଇଶହ ଚଉଦ ଉଣେଇଶହ କୋଡିଏ ଉତ୍କଳ ଲକ୍ଷ୍ମୀ ଯାହାକି ହୋଇଥିଲା ଏହାର ସଠିକ ଉତ୍ତର ହେଉଛି ଅଠରଶହ ଚଉରାନବେରେ ଆପଣ ମାନେ ଭାବୁଥିବେ ଯେ ଉତ୍କଳ ଲକ୍ଷ୍ମୀ ଅସମ୍ପୂର୍ଣ୍ଣ ରୂପେ କେବେ ପ୍ରକାଶିତ ହୋଇଥିଲା ମାନେ ଏଇ କାବ୍ୟଟି ହଉଛି କଣ ଅସମ୍ପୂର୍ଣ୍ଣ ରଚନା ଏହା ଅସମ୍ପୂର୍ଣ୍ଣ ରଚନା ନୁହେଁ ପିଲାମାନେ କାହିଁକି ନା ପ୍ରଥମେ ଅସମ୍ପୂର୍ଣ୍ଣ ରୂପରେ ଅଠରଶହ ଚଉରାନବେ ରେ ପ୍ରକାଶ ପାଇଲା କିନ୍ତୁ ସମ୍ପୂର୍ଣ୍ଣ ରୂପରେ ଏହା ଉଣେଇଶହ ଚଉଦରେ ପ୍ରକାଶ ପାଇଲା ମନେ ରଖିଥାନ୍ତୁ ଦୁଇଟି ମସିହା ଉତ୍କଳ ଲକ୍ଷ୍ମୀ କାବ୍ୟଟି ସମ୍ପୂର୍ଣ୍ଣ ରୂପରେ ଉଣେଇଶହ ଚଉଦ ରେ ପ୍ରକାଶ ପାଇଥିଲା କିନ୍ତୁ ଅସମ୍ପୂର୍ଣ୍ଣ ରୂପରେ ଅଠରଶହ ଚଉରାନବେ ରେ ପ୍ରକାଶ ପାଇଥିଲା ତ ଆମର ପ୍ରଶ୍ନ ପଚାରିଛି ଯେହେତୁ ସେଥିପାଇଁ ଏ ହେବ ଏହାର ସଠିକ ଉତ୍ତର କବିତା କଲ୍ଲୋଳ କେତୋଟି କବିତାର ସମାହାର ଅପସନ୍ ରହିଛି ଦଶ ବାର ପାଞ୍ଚ ସାତ କବିତା କଲୋଳ କେତୋଟି କବିତାର ସମାହାର ପାଞ୍ଚ ଗୋଟି କବିତାର ସମାହାର ସି ହେଉଛି ଏହାର ସଠିକ ଉତ୍ତର କବିତା କଲ୍ଲୋଳ ଯାହାକି ପାଞ୍ଚ ଗୋଟିଏ କବିତାର ସମାହାର କେଉଁ କବିତାଟି କବିତା କଲ୍ଲୋଳ ସଂକଳନରେ ନାହିଁ ଅପସନ ହେଉଛି ବେଦବ୍ୟାସ ଚନ୍ଦ୍ର ରଜନୀ ବସନ୍ତ ବାସର ମଧୁମୟ ଗଙ୍ଗାଧର ମେହେରଙ୍କର ପ୍ରତ୍ୟେକ ସଂକଳନର ଯୋଉ କବିତା ଗୁଡ଼ିକ ରହିଛି ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେବି ସମସ୍ତେ ପିଲାମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ ଟେଲିଗ୍ରାମର ଲିଙ୍କ ଡେସ୍କ୍ରିପସନରେ ରହିଛି ସେଥିରେ ମୁଁ ସେୟାର କରିଦେବି ଆଜି କେଉଁ କବିତା ସଂକଳନରେ କଣ ରହିଛି ତାହା ଆପଣଙ୍କୁ ଭଲ ଭାବରେ ଦେଖିପାରିବେ ଏହାର ସଠିକ ଉତ୍ତର ହେଉଛି ମଧୁମୟ କବିତା ଯାହାକି ମଧୁମୟ କବିତା ଟି ଅର୍ଘ ଥାଳି କବିତା ସଂକଳନରେ ରହିଛି କବିତା କଲ୍ଳରେ ଯେଉଁ ପାଞ୍ଚ ଗୋଟିଏ କବିତା ରହିଛି ସେ ହଉଛି କଣ କଣ ବେଦବ୍ୟାସ ଚନ୍ଦ୍ରରଜନୀ ବସନ୍ତ ବାସର ଚାରିରେ ହଉଛି ସୋମନାଥ ବିଜୟ ପାଞ୍ଚରେ ହଉଛି ବର୍ଷା ଚିତ୍ର ଏଇ ପାଞ୍ଚ ଗୋଟି କବିତା କବିତା କଲ୍ଲରେ ସ୍ଥାନ ପାଇଛି ପରବର୍ତ୍ତୀ ପ୍ରଶ୍ନଟି ରହିଛି ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ ବୋଲିବାକୁ ମନ ବଳୁନାହିଁ ଯେଣୁ ସିନ୍ଧୁ ତୁମ୍ବେ କୃପା ବିନ୍ଦୁ ଏହା କେଉଁ କବିତାରୁ ଉଦ୍ଧତ ଅପସନ ହେଉଛି ଭକ୍ତି ଅମୃତମୟ ଉତ୍କଳ ଭାରତୀଙ୍କର ପ୍ରଶ୍ନଟି ରହିଛି ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ ବୋଲିବାକୁ ମନ ବଳୁନାହିଁ ଯେଣୁ ସିନ୍ଧୁ ତୁମ୍ଭେ କୃପା ବିନ୍ଦୁ ଏ ଯୋଉ କବିତାଟି କବିତାଂଶଟି କେଉଁ କବିତାର ଭକ୍ତି କବିତାର ପିଲଠିକ ଉତ୍ତର ଭକ୍ତି କବିତାର ଆରମ୍ଭରେ ହି ଏହା କୁହାଯାଇଛି ପରବର୍ତ୍ତୀ ପ୍ରଶ୍ନ ରହିଛି ଉତ୍କଳ ସମ୍ମିଳନୀର ଏକାଦଶ ଅଧିବେଶନ ଉପଲକ୍ଷେ ରଚିତ କବିତା କେଉଁଟି ଅପସନ ହଉଛି ପଞ୍ଚାୟତ ନବବର୍ଷ ଉଦ୍ବୋଧନ ବିନ୍ଦୁର ପ୍ରଜାକର ଉତ୍କଳ ସମ୍ମିଳନୀର ଏକାଦଶ ଅଧିବେଶନ ଉପଲକ୍ଷେ ରଚିତ କବିତା କେଉଁଠି ଚାରି ଗୋଟିଏ ସଠିକ କୁହନ୍ତୁ ଏହା ହଉଛି ଉଦ୍ବୋଧନ କବିତା ପିଲାମାନେ ସି ହଉଛି ଏହାର ସଠିକ ଉତ୍ତର ଉଦ୍ବୋଧନ କବିତା କେଉଁ କବିତାଟି ଲିପି ସଂସ୍କାର ଆନ୍ଦୋଳନ ସମୟରେ ଲିଖିତ ଅପସନ୍ ହେଉଛି ମାତୃଭୂମି ଉତ୍କଳ ଭାରତୀଙ୍କ ଉକ୍ତି ନର ଓ ମୟୂର ବର୍ଷା ଋତୁ ପ୍ରତି କେଉଁ କବିତାଟି ଲିପି ସଂସ୍କାର ଆନ୍ଦୋଳନ ସମୟରେ ଲିଖିତ ଏହାର ସଠିକ ଉତ୍ତର ହେଉଛି ଉତ୍କଳ ଭାରତୀଙ୍କ ଉକ୍ତି ବି ହେଉଛି ଏହାର ସଠିକ ଉତ୍ତର ପରବର୍ତ୍ତୀ ପ୍ରଶ୍ନଟି ରହିଛି କେଉଁଠି ରସରତ୍ନାଙ୍କର କାବ୍ୟର ଚରିତ୍ର ଅପସନ ହେଉଛି ଅନୁକମ୍ପା ଉଷା ଚପଳା ଅଜ କେଉଁଠି ରସରତ୍ନାଙ୍କର କାବ୍ୟର ଏକ ଚରିତ୍ର ଉଷା ହେଉଛି ରସରତ୍ନାଙ୍କର କାବ୍ୟର ଚରିତ୍ର ଅନୁକମ୍ପା ହେଉଛି ତପସ୍ୱିନୀ କାବ୍ୟର ଚରିତ୍ର ଚପଳା ହେଉଛି କିଚକବୋଧ କାବ୍ୟର ଚରିତ୍ର ଅଜ ହେଉଛି ଇନ୍ଦୁମତୀ କାବ୍ୟର ଚରିତ୍ର କେଉଁଠି କ୍ଷୁଦ୍ର ରଚନା ନୁହେଁ ଅପସନ ହେଉଛି ଅହଲ୍ୟା ସ୍ତବ ମହିମା ଭାରତୀ ଭାବନା ପ୍ରଣୟ ବଲ୍ଲରୀ କେଉଁଠି କ୍ଷୁଦ୍ର ରଚନା ନୁହେଁ প্রণয় বল্লরী যা কি ক্ষুদ্র রচনা নু পিল কাব্য কিন্তু অন্য যখন গোটি রয়েছে অহল্যা ভারতী ভাবনা এগুড়ি হচ্ছে গঙ্গাধর মেহর ক্ষুদ্র রচনা কবিতা গুড়িক পরবর্তী প্রশ্নটি হোক কবিতা মাধ্যমে কেতোটি কবিতা রয়েছে অপশন হচ্ছে পচিশ অনতি କବିତାମାଳାରେ କେତେ ଗୋଟିଏ କବିତା ରହିଛି ଏହାର ସଠିକ ଉତ୍ତର ହଉଛି ଅଣତିରିଶଟି କବିତା ରହିଛି ବି ହଉଛି ଏହାର ସଠିକ ଉତ୍ତର କୃଷକ କବିତା କେତୋଟି ଖଣ୍ଡ କବିତାର ସମାହାର ଅପସନ୍ ହେଉଛି ତେତିଶ ପଇଁତିରିଶ ଅଡତିରିଶ ଚାଳିଶ କୃଷକ କବିତା ଏହା କେତୋଟି ଖଣ୍ଡ କବିତାର ସମାହାର ଏହାର ସଠିକ ଉତ୍ତର ହଉଛି ତେତିଶ ଗୋଟିଏ ଏ ହଉଛି ଏହାର ସଠିକ ଉତ୍ତର କୃଷକ କବିତାରେ ତେତିଶ ଗୋଟି ଖଣ୍ଡ କବିତା ରହିଛି ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଆଜିର ଶେଷ ପ୍ରଶ୍ନ ଗଙ୍ଗାଧରଙ୍କର ଶେଷ କବିତା ସଂକଳନ ଟିର ନାମ କଣ ଅପସନ୍ ହେଉଛି ଅର୍ଘ୍ୟ ଥାଳି କବିତାମାଳା କବିତା କଲ୍ଲୋଳ କୃଷକ କବିତା ଗଙ୍ଗାଧରଙ୍କ ଶେଷ କବିତା ସଂକଳନ ଟିର ନାମ କଣ ଡି ହେଉଛି ଏହାର ସଠିକ ଉତ୍ତର କୃଷକ କବିତା କୃଷକ କବିତା ଯୋଉ ଖଣ୍ଡ କବିତା ସଂକଳନ ଟି ରହିଛି ଏହା ହଉଛି ଗଙ୍ଗାଧରଙ୍କର ଶେଷ କବିତା ସଂକଳନ ପିଲାମାନେ ଏଥିଲା ଆଜିର ବତିଶ ଗୋଟିଏ ପ୍ରଶ୍ନ ଯାହାକି ଆମେ ଆଲୋଚନା କଲେ ଗଙ୍ଗାଧର ମେହେରଙ୍କର କାବ୍ୟ କବିତା ସମ୍ପର୍କରେ ପିଲାମାନେ ପ୍ରତ୍ୟେକ ଦିନ ଏଇ ସମୟରେ କ୍ଲାସ କରାଯାଉଛି ସମସ୍ତେ କ୍ଲାସ ରେ ଯୋଗ ଦିଅନ୍ତୁ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ତା ସହିତ ଡେସକ୍ରିପସନରେ ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମର ଲିଙ୍କ ରହିଛି ସେଥିରେ ମଧ୍ୟ ଆପଣ ସମସ୍ତେ ଜଏନ୍ କରିପାରିବେ যা কিছু ডাউট রে পিলা মানে আপনার কমেন্ট বকসরে পচারি পেয়ে যে বর্তমান পর্যন্ত ভিডিওটি লাইক করে না সমস্ত লাইক করে দিও যদি চ্যানেল নূান চ্যানেলটি সবসক্রাইব করে দিও এবং পাখে থাকা বেল আইকন কু পেন ক্লিক করবে যা ফল নোটিফিকেসন পাইপারে তাহলে আজ আলোচনাটি শেষ করা ওকে থ্যাঙ্ক ইউ গুড নাইট